ସବୁବେଳେ ସବୁ ସମୟରେ ସାହାଯ୍ୟର ହାତ ବଢ଼େଇ ଆସୁଛି ପିପୁଲ ଫର ସେବା ଟ୍ରଷ୍ଟ। ଜୟ ଜଗନ୍ନାଥ। ପିପୁଲ ଫର ସେବା ଟ୍ରଷ୍ଟ ବାଙ୍ଗାଲୋରରେ ଗଠନ କରାଯାଇ ପ୍ରବାସୀ ଓଡ଼ିଆମାନଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି। ପ୍ରବାସୀ ଓଡ଼ିଆମାନଙ୍କର କିଛି ବି ଅସୁବିଧା ହେଲେ ଜୟ ଜଗନ୍ନାଥ ପିପୁଲ ଫର ସେବା ଖବର ପାଇବା ମାତ୍ରେ ସଙ୍ଗେ ସଙ୍ଗେ ତାଙ୍କ ପାଖରେ ପହଞ୍ଚିଛନ୍ତି ଏବଂ ସାହାଯ୍ୟର ହାତ ବଢ଼ାନ୍ତି। ଦୀର୍ଘ 6 ବର୍ଷ ହେବ ଏଇଭଳି ସେବା ଜାରି ରଖିଛନ୍ତି। ଜୟ ଜଗନ୍ନାଥ ପିପୁଲ ଫର ସେବା ଟ୍ରଷ୍ଟର ସଦସ୍ୟମାନେ ପ୍ରବାସୀ ଓଡ଼ିଆଙ୍କ ସହିତ ବିହାର, ଆସାମ, ପଶ୍ଚିମବଙ୍ଗର ଶ୍ରମିକମାନଙ୍କୁ ମଧ୍ୟ ଅସୁବିଧା ସମୟରେ ସାହାଯ୍ୟର ହାତ ବଢ଼ାଇଥାନ୍ତି। ଯଥା ମେଡିକାଲରେ ହେଉ କିମ୍ବା କମ୍ପାନୀରେ ଦରମା ନ ମିଳିବା ହେଉ କିମ୍ବା ଆଇନ କାନୁନ ହେଉ, ଯେକୌଣସି ଅସୁବିଧା ସମୟରେ ତାଙ୍କ ପାଖରେ ପହଞ୍ଚି ସାହାଯ୍ୟର ହାତ ବଢ଼ାଇଥାନ୍ତି। ଜୟ ଜଗନ୍ନାଥ ପିପୁଲ ଫର ସେବାର ସଦସ୍ୟମାନେ ଅଳ୍ପ ଦରମା ପାଉଥିବା କର୍ମଚାରୀ ହୋଇ ମଧ୍ୟ ତାଙ୍କ ଅଳ୍ପ ଦରମା ଭିତରେ ସମସ୍ତ ସଦସ୍ୟମାନେ କିଛି ପଇସା ସଞ୍ଚୟ କରି ଏହି ସେବା କାର୍ଯ୍ୟରେ ବ୍ୟବହାର କରନ୍ତି। ପ୍ରତି ମାସରେ 2 ଥର ଅସହାୟ ଗରିବ ଲୋକଙ୍କୁ ଖାଇବା ବଣ୍ଟନ କରନ୍ତି। ବାଙ୍ଗାଲୋର ସହରରେ ଏବଂ ଶୀତ ବସ୍ତ୍ର ମଧ୍ୟ ବଣ୍ଟନ କରିଥାନ୍ତି। ଜୟ ଜଗନ୍ନାଥ ପିପୁଲ ଫର ସେବା ଟ୍ରଷ୍ଟର ଅଧ୍ୟକ୍ଷ ମାଧବ ବେହେରା, ସଭାପତି ସୋମନାଥ ଜେନା, ଡିକେ ମିଶ୍ର, ଉଦ୍ଦିଷ୍ଟ ମହନ୍ତ, ବାବୁଲି ଚରଣ ଦାସ, ଅକ୍ଷୟ କୁମାର ମଲ୍ଲିକ, ଅଜୟ ସେଠୀ, ଚନ୍ଦନ ସେଠୀ, ବିଶ୍ୱପ୍ରକାଶ ରାଉତ, ଶ୍ରୀନିବାସ ଦାସ, ପ୍ରକାଶ ପାଲଟା ସିଂ, ତାପସ ଦାସ, ମାନସ ବେହେରା, ସାଗର ମଲ୍ଲିକ, ସନ୍ତୋଷ ଘଡ଼େଇ, ଚନ୍ଦ୍ରଶେଖର ମହାପାତ୍ର, ଚନ୍ଦନ ପରିଡ଼ା, ହେମନ୍ତ ରାଉଳ, ମହେଶ ସାହୁ, ହେମନ୍ତ ହେମ୍ରମ, ଶ୍ରଦ୍ଧାଞ୍ଜଳି ଦାସ, ଇତିଶ୍ରୀ ବେହେରା, ସୁଦୀପ୍ତ ସାହୁ, ମାମିନା ସେଠୀ, ରଶ୍ମିରାଣୀ ପଲାଇ, ଝିଲି ପଲାଇ ଏବଂ ଏବେ ଓଡ଼ିଶାରେ ଆମ ଟ୍ରଷ୍ଟର ସେବା ଆରମ୍ଭ ହେବ ବୋଲି ଟ୍ରଷ୍ଟର ସଦସ୍ୟମାନେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ରିପବ୍ଲିକ ଓଡ଼ିଶା।